ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସନ୍ତି, ମାତ୍ର 10ରୁ 15 ମିନିଟ୍ ଭିତରେ ଛତୁର ଏହି ରେସିପି ବନେଇକି ଦିଅନ୍ତୁ। ଆପଣଙ୍କ ତାରିଫ କରିବାକୁ କେହି ବି ପଛେଇବେନି। ସେଥିପାଇଁ ଏଠି କିଛି ଆଳୁ କଖାରୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ସେଥିରେ କିଛି ଛତୁ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, କରି ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ କିଛି ସୋରିଷ ତେଲକୁ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ତାପରେ ଗୋଟେ ପ୍ରେସର କୁକରକୁ ନେଇ ସେଥିରେ ଅଳ୍ପ କିଛି ପାଣିକୁ ଦେଇକି ତାକୁ ଲୋ ଫ୍ଲେମ୍ରେ ତିନୋଟି ସିଟି ଦେବା ପାଇଁ ଛାଡ଼ି ଦେଇଥିଲି। ଆପଣ ଭାବୁଥିବେ କି ମସଲା ବିନା କଷାରେ ମସଲାର କଞ୍ଚା ଗନ୍ଧ ଆସିବ। ସେମିତି କିଛି ବି ହେବନି। ତ ଏଠି ମୋର ସିଟି ଆସିଯାଇଛି ଆଉ ତରକାରୀ ଆମର ସିଝିକି ରେଡ଼ି ହେଇଯାଇଛି। ତାପରେ ଗୋଟେ କଡ଼େଇକୁ ନେଇକି ମୁଁ ଅଳ୍ପ କିଛି ସୋରିଷ ତେଲ ନେଇ ସେଥିରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଫୁଟଣ କରିକି ତାପରେ କିଛି ପିଆଜକୁ ଫ୍ରାଏ କରିଦେଇଥିଲି। ତାପରେ ତରକାରୀକୁ ସେଥିରେ ଦେଇ ଦେଇଥିଲି। ଯଦି ରେସିପିଟି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।